ରେଗାରେ ମହାଦୁର୍ନୀତି, ମାଟି ମୁଠେ ନ ପକାଇ ଟଙ୍କା ହରିଲୁ, ଜେସିବିରେ ରାସ୍ତା ସମତଳ କରି ଟଙ୍କା ହଡ଼ପ, କାମ କରିଥିବା ଦର୍ଶାଇ ସରପଞ୍ଚ ଜବ୍ କାର୍ଡ଼ରେ ଅର୍ଥ ଲୁଟ୍। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ସୁନାରୀ ଝୋଳା ପଞ୍ଚାୟତରୁ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ଜବ୍ କାର୍ଡ଼ଧାରୀ ନବନିର୍ବାଚିତ ସରପଞ୍ଚ ମନରେଗା ଯୋଜନାରେ ସରକାରଙ୍କ ଟଙ୍କା କରୁଛନ୍ତି ଚଳୁ। ଦାୟିତ୍ୱ ଗ୍ରହଣ ପରଠାରୁ ସରପଞ୍ଚ ପାଖାପାଖି 3-4 ଥର ନିଜର ଏବଂ ନିଜ ପରିବାର ସଦସ୍ୟଙ୍କ ନାମରେ ଜବ୍ କାର୍ଡ଼ରେ ଟଙ୍କା ଉଠାଇଥିବା ସୂଚନା ରହିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଜଣେ ସରପଞ୍ଚଙ୍କ ନାମରେ କିଭଳି ଶ୍ରମିକ ଟଙ୍କା ଉଠିଲା, ଏହା ପଛରେ କାହାରି ସମ୍ପୃକ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କାହିଁକି ତ କାମ ନ ହେଇକିରି ଏସବୁ ଟଙ୍କା ଗୁଡ଼ା କେମିତି ସେକ୍ସନ ହେଉଛି, ଆପଣ ତମେ କେମିତି ସେ ବିଲ୍ କରୁଛନ୍ତି, ତାଙ୍କେ ଟଙ୍କା କେମିତି ଉଠାଉଛନ୍ତି? ଆମେ କଷ୍ଟ ପଡ଼ିଆ ଲୋକ, ଜେସିବି ନଗଲେ ଆମର ରାଜି ନାହିଁ, ଆମେ ବଞ୍ଚିବୁ କେମିତି? କାମ ତ ଏବେ ତ ଫାଷ୍ଟରେ ଷ୍ଟାର୍ଟ ହେଉଛି, କାମରେ ଯେଉଁ ଫାଷ୍ଟରେ ଇଏ କାମ ହେଉଛି, ଏମାନେ ଜେସିବି ରାତିରାତି ନଗେଇବେ ବୋଲି ଭାବୁଛନ୍ତି, ରାତିରେ ନଗେଲେ ଆମର ରାଜି ନାହିଁ। ଆମର ଏବେ ନୂଆଗିରି ସରପଞ୍ଚ ଗଲା, ସିଏ କାମ କିଛି ଜାଣିନି, କିଛି ନାହିଁ, ସେ ପିଲା ଲୋକ ତାକୁ ଅନ୍ୟ ଅନ୍ୟ ସବୁ ଉତେଇକିରି ଏ ଧନ୍ଦା ଗୁଡ଼ାକ କରୁଛନ୍ତି, ଆଉ ପୁଣି ଏବେ 10 ଲକ୍ଷ ଟଙ୍କାର କାମ କାହିଁ, ଆପଣ ତ ଦେଖୁଛନ୍ତି ଏଗୁଡ଼ା କ'ଣ 10 ଲକ୍ଷ ଟଙ୍କାର କାମ କି? ସେପଟେ ଏଇ ଟଙ୍କା ପଞ୍ଚାୟତର ସାନ ପଙ୍କଳ ବାଡ଼ି ହରିଜନ ସାହି ନୂଆବନ୍ଧ ଉନ୍ନତିକରଣ ଲାଗି ଦିଆଯାଇଥିବା ବେଳେ ଦେଖନ୍ତୁ ଏହି ପୋଖରୀର ଦୃଶ୍ୟକୁ। ଏଠାରେ କିଛି ବି କାର୍ଯ୍ୟ କରାଯାଇ ନାହିଁ, କେବଳ ଜେସିବି ସାହାଯ୍ୟରେ ମାଟି ସମତୁଳ କରାଯାଇଛି। କାମରେ କୌଣସି ଅଟକଳ ମୂଲ୍ୟ କି ଫଳକ ଲଗାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତର ପିଓ, ସରପଞ୍ଚ ଓ ସମିତି ସଭ୍ୟ। ଆମେ ଗାଁ ସାଥୀ ଅଛୁ, ଆମକୁ ଟୋଟାଲି ଡାକୁନାହାନ୍ତି, ପଚାରୁନାହାନ୍ତି, କିଛି ନୁହଁ। ଆମ ବ୍ଲକରୁ ଆସିଲେ ବି ଆମେ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି, ସେ ତାଙ୍କର ମନ ଇଚ୍ଛା ତାଙ୍କ କାମ ଚଲେଇଛନ୍ତି, ଆଉ କିଏ କହିଲେ କହିଲେ ବି ଆମକୁ କିଏ ମାନେ ପ୍ରଶ୍ନର ଉତ୍ତର ବି ଦେଉନାହାନ୍ତି। ଆମକୁ କିଛି ଆମେ ଟୋଟାଲି ଜାଣିନୁ, ଏ କାମ ହେଇଛି ବୋଲି କେହି ବି ଗାଁରେ କେହି ଜାଣିନାହାନ୍ତି, କି ଗୋଟେ ବି ଲେବର ଲାଗିନାହାନ୍ତି, ତାହେଲେ ଆମେ ଜାଣିବୁ କେମିତି? ମୋର କହିବା କଥା, ଆମ ଗ୍ରାମବାସୀ ଦାବି ଯେ ଏନ୍ଆର୍ଜି ସେ କାମ ପ୍ରକୃତରେ ଯୋଗ୍ୟ କାମ ଦିଆଯାଇ ତାଙ୍କ ଖାତାକୁ ପଇସା ଛାଡ଼ନ୍ତୁ, ଯେହେତୁ କି ତାଙ୍କେ ତାଙ୍କର ପରିବାର ପେଟ ପାଟଣା ପୋଷିପାରିବେ, ଆ ଫଳରେ ଦାଦନ କି ଖଟିବାକୁ ସୁରାଟ ବମ୍ବେ ନ ଯାଇପାରିବେ। ସରକାରଙ୍କ ଦାବି ଯେ ସେ ଏଇ ଯେଉଁ ଦୁର୍ନୀତି ହେଇଛି ଏଇଟାକୁ ସେ ତଦନ୍ତ କରି ଆର ଉପଯୁକ୍ତ ଦୋଷୀକୁ ନ୍ୟାୟ ମାନେ ଦୋଷୀକୁ ଦଣ୍ଡ ଦିଆଯାଉ, ଆଉ ଗ୍ରାମବାସୀକି ଉଚିତ କାମ ଦିଆଯାଉ। ଜଣେଇନଥିଲି ତ ଏଠି ଭୁଲ ହେଇନଥାନ୍ତା, ନ ଜଣେଇବାର ଭୁଲ ହେଇଯାଇଛି ଏଇଟା, ଆଉ କିନ୍ତୁ ତାଙ୍କୁ ଛାଡ଼ିଲେ କ'ଣ ହେଲେ ଏ ବିଷୟ ତ ମୁଁ ବି ସେତେଟା ଜାଣିପାରିଲିନି। ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣର କିଛି ଦିନ ନ ବିତିଣୁ ସରକାରଙ୍କ ଟଙ୍କା ହରିଲୁଟ୍ର ସାଙ୍ଘାତିକ ଅଭିଯୋଗ ସରପଞ୍ଚଙ୍କ ନାମରେ ଆସିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।